ଜୟ ଜଗନ୍ନାଥ ପିଲାମାନେ। ଆଜି ଏଇଠି ଆମେ କୋଡ଼ିଂ ଡିକୋଡ଼ିଂର ଗୋଟେ କୋଶ୍ଚିନ୍କୁ ଡିସ୍କସ୍ କରିବା। ଯଦି କ୍ୟାଟ୍ ଇକ୍ୱାଲ୍ ଟୁ 48, ବଲ୍ ଇକ୍ୱାଲ୍ ଟୁ 54, ତେବେ ବ୍ୟାଗ୍ ଇକ୍ୱାଲ୍ ଟୁ କେତେ? ତାହେଲେ କ୍ୟାଟ୍ଟା ଆମର 48 କିପରି ହେଲା? ପ୍ରଥମେ ଆମେ ଦେଖିବା ସି ଏ ଟି ଏବଂ ସି ଅକ୍ଷରଟି ଆମର କେତେ ନମ୍ବର ଅକ୍ଷର? 3। ସେହିପରି ଏ 1, ଟି 20। ଆମେ ଟୋଟାଲ୍ ଯୋଗ ପିଲେ କରିଦେବା। ଇଏ କେତେ? 20 1 21, 21 3 ହେଲା 24। 24ରେ ଯଦି ଆମେ 2 ଗୁଣନ କରିଦେଉଛନ୍ତି, ତାହେଲେ ଆମର 48 ବାହାରୁଛି ନା ନାହିଁ? ତ 48 ବାହାରିଲା। ସେହିପରି ବଲ୍ର ଆମେ ଦେଖିବା। ଦେଖ, ବି ଏ ଏଲ୍ ଏଲ୍, ବିଟା ଆମର କେତେ ନମ୍ବର ଅକ୍ଷର? 2 ନମ୍ବର। ଏଟା 1 ନମ୍ବର, ଏଲ୍ଟା 12 ନମ୍ବର, ଇଏ ଏଲ୍ ମଧ୍ୟ 12 ନମ୍ବର। ଇଏ 12, 12, 1, 2 ମିଶାଇଲେ କେତେ ହେଉଛି? 12 12 24, 1 25, 25 2 27। 27 ଗୁଣନ 2 କରିଦେଲେ କେତେ ହେଉଛି? 54। ଠିକ୍ ସେହିପରି ବ୍ୟାଗ୍ ପାଇଁ କେତେ ଉତ୍ତର ହେବ, ନିଶ୍ଚିତ ଭାବରେ କମେଣ୍ଟ ବାକ୍ସରେ ଲେଖି ଜଣାଇବ। ଧନ୍ୟବାଦ।